ପୁରୀ ଜିଲ୍ଲା ପିପିଲି ଏନ୍ଏସି ଅଞ୍ଚଳର ପ୍ରାୟ 350ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବିଜେପିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ସଭାପତି ତଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଦୃଢ଼ ଭରସା କରି ବିଜେପିରେ ସାମିଲ ହୋଇ ପିପିଲି ଏନ୍ଏସିରେ ସଂଗଠନକୁ ମଜବୁତ କରିଛନ୍ତି। ପୂର୍ବରୁ କିଛି ବ୍ୟକ୍ତି କଂଗ୍ରେସ ଦଳରେ କୋଣଠାସା ହୋଇ ରହିଥିବା ବେଳେ ଆଉ କିଛି ଶାସକ ବିଜେଡି ଦଳରେ ରହିଥିଲେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ସମାଧାନ କରିପାରିନଥି ଅସନ୍ତୋଷ ଭିତରେ ରହିଥିଲେ। ଖୋର୍ଦ୍ଧା ଅନ୍ତର୍ଗତ କାଇପୋଦର ସ୍ଥିତ ମସଜିଦ୍ଠାରେ ବିଜେପିରେ ସାମିଲ ହୋଇ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଇତିହାସ ସୃଷ୍ଟି କରିଛନ୍ତି। ବିଗତ ଦିନରେ ଏକକାଳୀନ ଏତେ ସଂଖ୍ୟକ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା କୌଣସି ଦଳରେ ସାମିଲ ହେବା ନଜର ନାହିଁ, ଯାହାକି ଆଗାମୀ ଦିନରେ ପିପିଲି ଉପନିର୍ବାଚନ ହେଉ ଅବା ପିପିଲି ପୌର ନିର୍ବାଚନ ହେଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟ ଲାଭ କରି ଉଭୟ ଆସନ ଅଳଙ୍କୃତ କରିବ ବୋଲି ସାମିଲ ହୋଇଥିବା ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି।